ରଥଯାତ୍ରାରେ ସଂସ୍କାର ପାଇଁ ପଦକ୍ଷେପ। ରଥଯାତ୍ରା ସମୟରେ ରଥ ଉପରେ ଢାଉକର ଅଶ୍ଳୀଳ ଢଙ୍ଗ ଉଚ୍ଚାରଣକୁ ବିରୋଧ କରାଯାଇଛି। ଜୟପୁରରେ ଏଭଳି ଢଗ ଉଚ୍ଚାରଣକୁ ବନ୍ଦ କରିବାକୁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। ଏ ଅଶ୍ଳୀଳ ଢଗ ଢମାଳି ଭକ୍ତର ଭାବାବେଗକୁ କୁଠାରଘାତ ବୋଲି କହିଛନ୍ତି ଭକ୍ତ। ତେଣୁ ଖୁବ୍ ଶୀଘ୍ର ଏହା ଉପରେ ରୋକ ଲଗାଇବାକୁ କୁହାଯାଇଛି। ରଥଯାତ୍ରାରେ ସଂସ୍କାର ପାଇଁ ନିଆଯାଉଛି ପଦକ୍ଷେପ। ତାହାରି ଭିତରେ ରଥ ଉପରେ ଢାଉକର ଅଶ୍ଳୀଳ ଢଗର ଉଚ୍ଚାରଣକୁ ବନ୍ଦ କରିବାକୁ ନିଆଯାଉଥିବା ପଦକ୍ଷେପ ଅନ୍ୟତମ। ଏହାକୁ ଭୁଲ ପରମ୍ପରା କୁହାଯାଉଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ଘଣ୍ଟ, ଘଣ୍ଟା ଓ ବାଜ ବାଜଣାର ପରିବେଶ ଉତ୍ସବ ମୁଖର ହୋଇ ଉଠୁଥିବା ବେଳେ ତାରି ଭିତରେ ଏହି ଢଗର ଉଚ୍ଚାରଣକୁ ବିରୋଧ କରାଯାଉଛି। ରଥ ଉପରେ ଏହି ଉଚ୍ଚାରଣ ଭକ୍ତଙ୍କର ଭାବାବେଗକୁ କୁଠାରଘାତ କହିଲେ ଚଳେ। ଏହିସବୁ ପ୍ରଥା ଜୟପୁର ରଥଯାତ୍ରାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ହଁ, ରଥଯାତ୍ରା ତ 10 ଦିନରେ ସରିଯାଉଛି, କିନ୍ତୁ ସେଇ ପିଲା ଯୋଉ ଯୁବ ଆଜିକାଲିକାର ଯୁବପିଢି ମାନେ ସେଇ ଭାଷାକୁ ସେମାନେ ଖରାପ ୱେରେ ବ୍ୟବହାର କରୁଛନ୍ତି। ଯେପରିକି ସେମାନେ ସାହି, ଛକ, ଗଳି ଏଇଥିରେ ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛନ୍ତି ସେମାନେ, ଯୋଉଟାକି ସେଇଟା ସବୁଦିନ ପାଇଁ ରହିଯାଉଛି। ଆଉ ୟା ପ୍ରତି ପ୍ରଶାସନ ଧ୍ୟାନ ଦେବା ଦରକାର। ତହସିଲଦାର ଯେହେତୁ କି ଗୋଟେ ଦେବୋତ୍ତର ବିଭାଗର ଅଧିକାରୀ ଅଛନ୍ତି, ସେ ମଧ୍ୟ ଏହାକୁ ନିଷିଦ୍ଧ କରିପାରନ୍ତି। ଲୋକମାନଙ୍କୁ ଡାକିକିରି ଗୋଟେ କମିଟି ୟାଙ୍କର ଯୋଉ ଅଛି, ଏ କମିଟି ଯଦି ନିର୍ଣ୍ଣୟ କରନ୍ତି ତାହେଲେ ମଧ୍ୟ ହେଇଯାଇପାରିବ। ତହସିଲଦାର ଯଦି କିଛି କରିବାକୁ ଅସମର୍ଥତା ପ୍ରକାଶ କରନ୍ତି, ତାହେଲେ ମାନନୀୟ ଜିଲ୍ଲାପାଳ ଜୟପୁରର ସାଧାରଣ ଜନତା ପ୍ରତିନିଧିମାନଙ୍କୁ ଏବଂ ନେତାମାନଙ୍କୁ ନେଇ କଥାବାର୍ତ୍ତା କରିକରି ମଧ୍ୟ ଏହାର ସମାଧାନ କରିଦେଇ ପାରିବେ। ପୂର୍ବରୁ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଥିବା ରଥର ଓଜନ ବି ଅଧିକା ରହୁଛି। ଏମିତିକି ବଡ଼ଦାଣ୍ଡର ଅବସ୍ଥା ଠିକ୍ ନଥିବାରୁ ରଥ ଗଡ଼ିବାରେ ସମସ୍ୟା ହେଉଥିଲା। ତେବେ ରଥକୁ ଆଗରୁ ଟଣା ଯାଉଥିବା ବେଳେ ପଛରୁ ହାତୀ ଦ୍ୱାରା ଠେଲା ଯାଉଥିଲା, ଆଉ ଏହି ସମୟରେ ଏଇଭଳି ଅଶ୍ଳୀଳ ଢଗର ପ୍ରଚଳନ ହୋଇ ଆସୁଛି। ତେବେ ପୁରୀରୁ ନେଇ ଶାବର ଶ୍ରୀକ୍ଷେତ୍ର ଯାଏଁ ଏହି ପରମ୍ପରା ଉପରେ ରୋକ ଲାଗିଥିବା ବେଳେ ଜୟପୁରରେ ମଧ୍ୟ ପ୍ରଚଳନ ବନ୍ଦ କରିବାକୁ ଦାବି ହୋଇଛି। ଆମେ ଚେଷ୍ଟା କରୁଛୁ ଏ ବର୍ଷ ସେମାନଙ୍କୁ କହିକି ଆମେ ଟିକେ ଭଲ ଗୀତ ଗାଇବା ପାଇଁ ଆମେ କହିବୁ, ଅଶ୍ଳୀଳ ଗୀତ ଗାଇବେନି ନା। ଆମେ ପରସୁ କରିବୁ, ସେମାନଙ୍କୁ ମୋଟିଭେଟ୍ କରିବୁ ଯେମିତି ସେମାନେ ଭଲ ଗୀତ ଗାଇବେ, ଲୋକମାନଙ୍କୁ ଇମ୍ପ୍ରେସନ ଜାତ କରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଭକ୍ତମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରଥଯାତ୍ରାର ଭିଡ଼ ଭିତରେ ଏଭଳି ଅଶ୍ଳୀଳ ଢଗର ଉଚ୍ଚାରଣ ଉପରେ ରୋକ ଲଗାଯିବା ଜରୁରୀ ହୋଇପଡ଼ିଛି। ଜୟପୁର ଭିଡିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହ ଚିତ୍ତ ଚୌଧୁରୀ, ନ୍ୟୁଜ୍ ବାର ଓଡ଼ିଶା। ଆମ ସର୍ଭେ।